ବାଲେଶ୍ୱର ରେମୁଣା ତେନ୍ତୁଳିଆ ନଗରସ୍ଥିତ ତୋଷଳ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଟମ୍ସର ବାର୍ଷିକ ଉତ୍ସବ ତୋଷଳ ଉତ୍ସବ ଉତ୍ସାହ ଓ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଏସ୍ପି ନିର୍ମଳା ଗୋଚ୍ଛାୟତ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ସିଏ ଅରୁଣ କୁମାର ଦାସ, ଅଧ୍ୟାପକ ସୁଭାଷ ଦାସ, ଅନ୍ୟତମ ଅତିଥି ଗୁରୁ ଗୌରବ ଡକ୍ଟର ରବୀନ୍ଦ୍ର ବିଶ୍ୱାଳ, ଶିକ୍ଷକ ପ୍ରତିନିଧି ହରେକୃଷ୍ଣ ପାତ୍ର ପ୍ରମୁଖ ଯୋଗ ଦେଇ ବକ୍ତବ୍ୟରେ ଶିକ୍ଷା ସହ ନୈତିକ ମୂଲ୍ୟବୋଧ ଓ ସଂସ୍କାରର ଆବଶ୍ୟକତା ଉପରେ ଜୋର ଦେଇଥିଲେ ଏବଂ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଏନ୍ସିଇଆରଟି ପାଠ୍ୟକ୍ରମ ଦ୍ୱାରା ପାଠ ପଢ଼ାଯାଉଛି ତାହା ଦର୍ଶାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ରାଉତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ପ୍ରାରମ୍ଭିକ ଅଭିଭାଷଣରେ ବିଦ୍ୟାଳୟର ଲକ୍ଷ୍ୟ ଓ ଶିକ୍ଷା ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରିନ୍ସିପାଲ ଶୁଭଶ୍ରୀ ନମିତା ଦାସ, ଶିକ୍ଷୟିତ୍ରୀ ସୌରିବାଳା ଦାସ, ଶୁଭସ୍ମିତା ତ୍ରିପାଠୀ, କୁନିମଣି ସେଠୀ, ଶିକ୍ଷକ ସତ୍ୟରଞ୍ଜନ ଦାସ, ସତ୍ୟନାରାୟଣ ସାହୁ, ହରେକୃଷ୍ଣ ପାତ୍ର, ସନ୍ଦୀପ ସାର୍ ପ୍ରଭୃତି ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପରୀକ୍ଷା ଓ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ବିଦ୍ୟାଳୟର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଅତିଥି, ଅଭିଭାବକ ଓ ଶିକ୍ଷକମାନଙ୍କ ସହଯୋଗ ପାଇଁ ବିଦ୍ୟାଳୟ ପକ୍ଷରୁ ଧନ୍ୟବାଦ ଜଣାଯାଇଥିଲା। ଆଦି ଭୌତିକ ଚେତନାର ମାର୍ଗକୁ ପରିଚାଳିତ କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନରେ ଜଣେ ଜଣେ ଆଧ୍ୟାତ୍ମିକ ଗୁରୁ ରହିଛନ୍ତି, ଯାହାକି ବିବରଣୀ ପାଠରେ ମ୍ୟାଡ଼ାମ ଉପସ୍ଥାପନ କରିଦେଇଗଲେ। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହେଁ। ପ୍ରତ୍ୟେକ ପିଲା ପାଖରେ ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନକୁ ପରିପ୍ରକାଶ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଶିକ୍ଷକ ମାନଙ୍କର ଅକ୍ଳାନ୍ତ ପରିଶ୍ରମର ଆବଶ୍ୟକତା ରହିଛି। ଯେହେତୁ ମୁଁ ଜଣେ ଶିକ୍ଷକ ଭାବରେ ଅବସର ନେଇଛି, ଶିକ୍ଷା କ'ଣ ସେ କଥା ଆମେ ସମସ୍ତେ ଜାଣୁଛୁ। ତେଣୁ ଏଇଠି ଗୋଟିଏ କଥା ମନେ ପଡ଼େ। ଆମେ ଯେତେବେଳେ ପଢ଼ୁଥିଲୁ ଦଶମ ଶ୍ରେଣୀରେ, ବିଦ୍ୟା ବିଦ୍ୟାର୍ଥୀ ସାର୍ ମାନେ ଆଗରେ ବସିଛନ୍ତି, ସେଟା ହେଉଛି ଚିତ୍ତରଞ୍ଜନ ଦାସଙ୍କ ଲେଖା ଏବଂ ସେଥିରେ ସେ ଗୋଟେ କଥା କହିଛନ୍ତି, ପାଠ ପଢ଼ିବା, ପାଠ ପଢ଼େଇବା ଇଏ ଗୋଟେ କୌଶଳାତ୍ମକ ଧାରା। ସେଇ କୌଶଳାତ୍ମକ ଧାରା ଶିକ୍ଷକମାନେ ଯିଏକି ଅବଲମ୍ବନ କରିଥାନ୍ତି। ସେଇଠି ଗୋଟେ ବଢ଼ିଆ କଥା ସେ କହିଛନ୍ତି ଯେ ଶିକ୍ଷାର ଦୁଇଟି ପାଦ। ପ୍ରଥମ ପାଦ ହେଉଛି ଆହରଣ, ଦ୍ୱିତୀୟ ପାଦ ହେଉଛି ବିତରଣ। ଜଣେ ଆହରଣ କରିସାରିଲା ପରେ ସେ ବିତରଣ କରିଥାଏ, ଯାହାଦ୍ୱାରା କି ସମାଜର ସର୍ବାଙ୍ଗୀନ ଉନ୍ନତି ସାଧନ ହୋଇଥାଏ। এই ଅନୁଷ୍ଠାନ ସେଇଭଳି ଧାରାରେ ରହିଛି। ପ୍ରତ୍ୟେକ ପାରାରେ, ପ୍ରତ୍ୟେକ ଷ୍ଟେପରେ ମ୍ୟାଡାମଙ୍କର କହିବାର ଶୈଳୀ, କହିବାର ଭଙ୍ଗୀ ଏବଂ ଗୋଟେ ଆଦର୍ଶର ଅନୁପ୍ରେରଣା ଯୋଗାଇଥାଏ। ବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇ ଉଠିଥିଲା ବେଳେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଓ ନାଟକ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହିଥିଲେ। ଶିକ୍ଷା ସହିତ ସଂସ୍କାରର ସମନ୍ୱୟକୁ ନେଇ ପ୍ରସ୍ତୁତ କାର୍ଯ୍ୟକ୍ରମଗୁଡ଼ିକ ଅଭିଭାବକ ଓ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ପ୍ରଶଂସା ଲାଭ କରିଥିଲା। ବାଲେଶ୍ୱରରୁ ବିରଞ୍ଚି କୁମାର ପ୍ରଧାନଙ୍କ ରିପୋର୍ଟ, ସଂକଳ୍ପ ଟିଭି ଓଡ଼ିଶା।